ପଟ୍ଟାମୁଣ୍ଡାଇ ନିକଟସ୍ଥ ଖଡ଼ିଅଣ୍ଟା ଗ୍ରାମରେ ଶ୍ରୀ ଶ୍ରୀ କପିଳେଶ୍ୱର ମହାଦେବ ମନ୍ଦିର ପ୍ରତିଷ୍ଠା ହୋମଯଜ୍ଞ ବୁଧବାର ଆରମ୍ଭ ହୋଇଯାଇଥିଲା। ପ୍ରତ୍ୟୁଷରୁ ଗ୍ରାମର ମହିଳା ପୁରୁଷ କଳସ ଶୋଭାଯାତ୍ରା ଯାଇ ଗୋବରୀ ନଦୀର କଳିଙ୍ଗା ଘାଟରୁ ଶୁଦ୍ଧ ଜଳ ଆଣି ମନ୍ଦିର ନିକଟସ୍ଥ ଯଜ୍ଞ ମଣ୍ଡପରେ ଘଟ ସ୍ଥାପନ କରିଥିଲେ। ପରେ ଗୁରୁ, ଧରିତ୍ରୀ, ସୂର୍ଯ୍ୟ, ଗୋପୂଜା, ଶାଲା ମାର୍ଜନା, ସବନ୍ୟାମଗ୍ନି ସ୍ଥାପନ, ସ୍ତମ୍ଭ ତୋରଣ ପୂଜା, ଅଗ୍ନି ସ୍ଥାପନ ପରେ ଯଜ୍ଞ କାର୍ଯ୍ୟ ଆରମ୍ଭ ହୋଇଯାଇଥିଲା। ପଣ୍ଡିତ ଦେବରାଜ ପାଢ଼ୀଙ୍କ ତତ୍ତ୍ୱାବଧାନରେ ଦେବଜ୍ଞ ପଣ୍ଡିତଙ୍କ ମନ୍ତ୍ରଧ୍ୱନି ଓ ଯଜ୍ଞ କାର୍ଯ୍ୟ ସନ୍ଧ୍ୟାରୁ ଆରମ୍ଭ କରାଯାଇଥିଲା। ଏହି ଯଜ୍ଞ 3 ଦିନ ଧରି ଚାଲିଲା। ପୂଜା ଅବସରରେ ଖଡ଼ିଅଣ୍ଟା ଗ୍ରାମବାସୀଙ୍କ ସହଯୋଗ କରୁଥିବା ବେଳେ ପ୍ରତ୍ୟହ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ସ୍ୱରୂପ ପ୍ରବଚନ ତଥା ଭଜନ କୀର୍ତ୍ତନ କାର୍ଯ୍ୟକ୍ରମମାନ ମଧ୍ୟ ପରିବେଷଣ କରାଯାଇଥିଲା। ଗ୍ରାମବାସୀ ଏହି ମନ୍ଦିର ପ୍ରତିଷ୍ଠା ଉତ୍ସବରେ ଉପସ୍ଥିତ ରହି ସହଯୋଗ କରୁଥିଲେ।